ନମସ୍କାର, ମୁଁ ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶାଗ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଜିରା ସୋରିଷ ଶୁଖିଲା ଲଙ୍କାଟା ଭିଜେଇ ନେଇଥିଲି, ଏବେ ବାଟି ନେବା। ରସୁଣ ଦେବା, ପିଆଜ ଦେବା, କଖାରୁ, ମୂଳା, ସାରୁ, ଆଳୁ, ମାଟି ଆଳୁ, ତେଲ ଗରମ ହେଲେ ବଡ଼ିଟା ଭାଜି ନେବା। ଏବେ ବଡ଼ିଟା ହେଇଗଲାଣି, କାଢ଼ି ନେବା। ଏବେ ସେଇ ତେଲରେ ଫୁଟଣ ଦେଇଦେବା। ଆଳୁ ମାଟି ଆଳୁଟା ଭାଜି ନେବା। ଏବେ କଖାରୁ ଦେବା, ମୂଳା ଦେବା, କଞ୍ଚା କଦଳୀ ଦେବା, ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଏବେ ବାଟିକି ରଖିଥିବା ମସଲା ଦେଇଦେବା, ବାଇଗଣ ଦେଇଦେବା, ଏବେ ଆମର ପରିବା ସିଝିଗଲାଣି। ଏବେ କାଟିକି ରଖିଥିବା ଶାଗ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଢାଙ୍କୁଣୀ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଶାଗଟା ରାନ୍ଧି ନେବା। ଭାଜିଥିବା ବଡ଼ି ଦେଇଦେବା, ନଡ଼ିଆ କୋରା ଦେବା, କମ୍ ଆଞ୍ଚରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଧନିଆ ପତ୍ର ଦେବା,